ଭାରତର ପୂର୍ବତନ ରାଷ୍ଟ୍ରପତି କ୍ଷେପଣାସ୍ତ୍ର ମାନବ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀକୁ ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ପିଏଚ୍ସି ପକ୍ଷରୁ ଚାନ୍ଦିପୁରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳ 7ଟାରେ ଚାନ୍ଦିପୁର ବେଳାଭୂମିସ୍ଥିତ ପାନ୍ଥ ନିବାସ ନିକଟରେ ଥିବା ମହାମହିମଙ୍କ ପ୍ରତିମୂର୍ତ୍ତିରେ ପିଏଚ୍ସିର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ସମେତ ତଥା ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣିମା ଜେନା, ଶ୍ରୀକଣା ପଞ୍ଚାୟତ ସରପଞ୍ଚ କମଲ କୁମାର ସାହୁ, ଶ୍ରୀକଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଜେନା ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଡିଆର୍ଡିଓ ଷ୍ଟେସନ ପରିସ୍ଥିତ ସାର୍ବଜନୀନ ଭବନରେ କରାଯାଇଥିଲା। ପିଏଚ୍ସିର ନିର୍ଦ୍ଦେଶକ ଶ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଆଇଟିଆର୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ହିମାଂଶୁ ଶେଖର ପଣ୍ଡା, ଜୟଦେବ ଆସ, ରବିନାରାୟଣ ସାହୁ, ସଞ୍ଜୟ ଦାସ, ମହେଶ୍ୱର ଜେନା, ଅଦ୍ଭୁତୟ ଦାସ, ଜିତେନ୍ଦ୍ର କୁମାର, ଚୈତନ୍ୟ ସାହୁ, ସୁକୁଲ ମାଝି, ଇଞ୍ଜିନିୟର ଦୃଷିକେଶ ସାହୁଙ୍କ ସମେତ ଦୁଇ ସରପଞ୍ଚ ଉପସ୍ଥିତ ଥିଲେ। ଚାନ୍ଦିପୁର ଓ ବାଲେଶ୍ୱର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ବକୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନେ ପିଏଚ୍ସିର ନିର୍ଦ୍ଦେଶକ ଛାତ୍ରବତ୍ସଳ କଲାମ ସାର୍ଙ୍କର ଜୀବନ ତଥା ଚାନ୍ଦିପୁର ସହ ତାଙ୍କର ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆମେ ଆଜି ଏଇଠି ଉପସ୍ଥିତ ହେଇଛୁ ଡକ୍ଟର ଏପିଜେ ଅବଦୁଲ କଲାମ, ଯିଏ ଆମର ପୂର୍ବତନ ରାଷ୍ଟ୍ରପତି ଏବଂ ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମ, ତାଙ୍କର ଆଜି ଜନ୍ମଦିବସ। ଏବଂ ମୋର ନିଜ ଭାବରେ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ମୁଁ ସେତେବେଳେ ସାଇଣ୍ଟିଷ୍ଟ 1993ରେ, ଏବଂ ସେହି ସମୟରେ ସେ ଆମର ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ, ଚେୟାରମ୍ୟାନ ଡିଆର୍ଡିଓ, ଯେଉଁଟା ସେକ୍ରେଟାରି ଡିଫେନ୍ସ R&D କୁହନ୍ତି, ସେଇ ପୋଷ୍ଟରେ ଥିଲେ। ସେହି ସମୟରେ ବି ଏତେ ଉଚ୍ଚ ପୋଷ୍ଟରେ ଥିବା ସମୟରେ ବି ସିଏ ଆସି ପ୍ରତ୍ୟେକ କର୍ମଚାରୀ ସାଙ୍ଗରେ ମିଶି ପାରୁଥିଲେ। ମୁଁ କହିବି ସେ ବୋଧେ ସମସ୍ତଙ୍କ ନାଁକୁ ଜାଣିଥିଲେ, ଜଣେ ଏତେ ବଡ଼ ବ୍ୟକ୍ତି ନିଜସ୍ୱ ଭାବରେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣିପାରୁଥିଲେ ଏବଂ ସେ ବୁଝେଇ ପାରୁଥିଲେ ଯେ ଆମେ କାହିଁକି ଦେଶ ପାଇଁ କାମ କରିବା, ଦେଶର ପ୍ରତିରକ୍ଷାକୁ କାହିଁକି ବଢ଼େଇବା, ଷ୍ଟ୍ରେଙ୍ଗଥ ରେସ୍ପେକ୍ଟ ଷ୍ଟ୍ରେଙ୍ଗଥ କହୁଥିଲେ। ଆଉ ତା ପାଇଁ ସେ ଆମ ଯେତିକି ସାଇଣ୍ଟିଷ୍ଟ ଅଛନ୍ତି, ଯେତିକି କର୍ମଚାରୀ ଅଛନ୍ତି ସମସ୍ତେ କରିପାରୁଥିଲେ, ସେଥିପାଇଁ ସିଏ ଅକ୍ଳାନ୍ତ ପରିଶ୍ରମ କରିପାରୁଥିଲେ, ସେଥିପାଇଁ ଆମେ ବି ଏବେ ପରିଶ୍ରମ କରିବାକୁ ପଛଘୁଞ୍ଚା ଦେଉନାହିଁ। ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ମୁଁ କହିବି ଯେ ଯିଏ ରାମେଶ୍ୱରମରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ଯାଏ ଯାଇଥିଲେ। ସେହି ପ୍ରକାର ଉପଲବ୍ଧି ବୋଧ ହୁଏ ମିଳିବା ଅସମ୍ଭବ। ଆପଣଙ୍କର ଚାନ୍ଦିପୁରର ପ୍ରତ୍ୟେକ ବ୍ୟକ୍ତିକୁ ଅଭିନନ୍ଦନ ଦେବି ଯେ ଆପଣ ତାଙ୍କର ପ୍ରତିମୂର୍ତ୍ତିକୁ ଏତେ ଯତ୍ନର ସହିତ ରଖିଛନ୍ତି। ଏ ଚାନ୍ଦିପୁର ବେଳାଭୂମିକୁ ବହୁତ ଲୋକ ଆସନ୍ତି, ମୁଁ କହିବାକୁ ଚାହେଁ ଯେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଆସନ୍ତି, ଆଉ ଆମର ଡକ୍ଟର କଲାମ ଛାତ୍ରଛାତ୍ରୀମାନଙ୍କୁ ବହୁତ ପସନ୍ଦ କରନ୍ତି।